ଚାଷୀଙ୍କ ପାଇଁ ଖୁସି ଖବର। ଘରୋଇ ବଜାରରେ ବିପୁଳ ଫସଲ ଏବଂ ଗୋଦାମରେ ଗଚ୍ଛିତ ଅତିରିକ୍ତ ଗଚ୍ଛିତକୁ ଦୃଷ୍ଟିରେ ରଖି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ସରକାର 2.5 ନିୟୁତ ଟନ୍ ଗହମ ଏବଂ 5 ଲକ୍ଷ ଟନ୍ ଚିନି ରପ୍ତାନୀକୁ ଅନୁମୋଦନ କରିଛନ୍ତି। ଏହି ନିଷ୍ପତ୍ତି ଘରୋଇ ମୂଲ୍ୟକୁ ସ୍ଥିର କରିବା ଏବଂ ନୂତନ ରବି ଫସଲ ଆସିବା ପୂର୍ବରୁ ଚାଷୀମାନଙ୍କୁ ସେମାନଙ୍କ ଉତ୍ପାଦର ଉଚିତ ମୂଲ୍ୟ ପାଇବା ନିଶ୍ଚିତ କରିବା ପାଇଁ କରାଯାଇଛି। ଏନେଇ ଖାଦ୍ୟ ମନ୍ତ୍ରଣାଳୟ ଦ୍ୱାରା ଏକ ବିବୃତ୍ତି ଜାରି ହୋଇଛି। ଏନେଇ ଖାଦ୍ୟ ମନ୍ତ୍ରଣାଳୟ ଦ୍ୱାରା ଏକ ବିବୃତ୍ତି ଜାରି ହୋଇଛି। ଏଥିରେ ଗହମ ସହିତ 5 ଲକ୍ଷ ଟନ୍ ଚିନି ଉତ୍ପାଦର ରପ୍ତାନୀକୁ ମଧ୍ୟ ଅନୁମତି ଦିଆଯାଇଛି। ଏହି ପଦକ୍ଷେପ ଏପରି ଏକ ସମୟରେ ଆସିଛି, ଯେତେବେଳେ ଦେଶର ଶସ୍ୟ ଷ୍ଟକ୍ ଘରୋଇ ଏବଂ ସରକାରୀ ଉଭୟ ଆରାମଦାୟକ ସ୍ଥିତିରେ ଅଛି। ତେବେ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ପଛରେ ସବୁଠାରୁ ବଡ଼ କାରଣ ହେଉଛି ଗହମର ବିପୁଳ ଷ୍ଟକ୍। କାରଣ ଘରୋଇ କମ୍ପାନୀ ଏବଂ ବ୍ୟବସାୟୀମାନଙ୍କ ପାଖରେ 2025-26 ଆର୍ଥିକ ବର୍ଷ ପାଇଁ ପ୍ରାୟ 7.5 ନିୟୁତ ଟନ୍ ଗହମ ମହଜୁଦ ଅଛି, ଯାହା ଗତ ବର୍ଷ ତୁଳନାରେ ପ୍ରାୟ 3.2 ନିୟୁତ ଟନ୍ ଅଧିକ। ତେବେ ଭାରତୀୟ ଖାଦ୍ୟ ନିଗମ ପାଖରେ ଆସନ୍ତା ଏପ୍ରିଲ 1 ସୁଦ୍ଧା କେନ୍ଦ୍ରୀୟ ପୁଲରେ ପ୍ରାୟ 18.2 ନିୟୁତ ଟନ୍ ଗହମ ଉପଲବ୍ଧ ରହିବ ବୋଲି ଆକଳନ କରାଯାଇଛି। ଏହି ପରିମାଣ ଦର୍ଶାଉଛି ଯେ ରପ୍ତାନୀକୁ ଅନୁମତି ଦେବା ଦ୍ୱାରା ଦେଶର ଖାଦ୍ୟ ସୁରକ୍ଷା ବିପଦରେ ପଡ଼ିବ ନାହିଁ। ଅନ୍ୟପଟେ ଗହମ ସହିତ ସରକାର ଚିନି ଶିଳ୍ପକୁ ମଧ୍ୟ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଇଚ୍ଛୁକ ଚିନି କଳଗୁଡ଼ିକୁ 2025-26 ଫସଲ ଋତୁ ପାଇଁ ଅତିରିକ୍ତ 5 ଲକ୍ଷ ଟନ୍ ଚିନି ରପ୍ତାନୀ କରିବାକୁ ଅନୁମତି ଦିଆଯାଇଛି। ପୂର୍ବରୁ ଗତ ବର୍ଷ 14 ନଭେମ୍ବରରେ ସରକାର 15 ଲକ୍ଷ ଟନ୍ ଚିନି ରପ୍ତାନୀ କରିବାକୁ ଅନୁମତି ଦେଇଥିଲେ। ତଥାପି ମିଲ୍ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ଅନୁଯାୟୀ, ଗତ ଜାନୁଆରୀ 31 ସୁଦ୍ଧା କେବଳ 1.97 ଲକ୍ଷ ଟନ୍ ଚିନି ରପ୍ତାନୀ କରାଯାଇଛି, ଯେତେବେଳେ ପ୍ରାୟ 2.72 ଲକ୍ଷ ଟନ୍ ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ସେହିପରି ଆବଣ୍ଟନ ଏକ ଅନୁପାତିକ ଆଧାରରେ ହେବ ଏବଂ ମିଲ୍ ଗୁଡ଼ିକ ଅର୍ଡରରେ 15 ଦିନ ମଧ୍ୟରେ ସେମାନଙ୍କର ସମ୍ମତି ଦାଖଲ କରିବାକୁ ପଡ଼ିବ। ଏହି ରପ୍ତାନୀ କୋଟା ଅନ୍ୟ ମିଲ୍ ସହିତ ବଦଳ କରାଯାଇପାରିବ ନାହିଁ। ଏହି ସରକାରୀ ପଦକ୍ଷେପ ବଜାରରେ ଲିକ୍ୱିଡିଟି ଉନ୍ନତ କରିବା ଏବଂ ପିକ୍ ସିଜନରେ ସଙ୍କଟ ବିକ୍ରୟକୁ ରୋକିବା ପାଇଁ ଲକ୍ଷ୍ୟ ରଖାଯାଇଛି। ରପ୍ତାନୀ ଅଧିକ ହେବା ଦ୍ୱାରା ଘରୋଇ ବଜାରରେ ମୂଲ୍ୟକୁ ସମର୍ଥନ ମିଳିବ, ଯାହାଦ୍ୱାରା ଚାଷୀଙ୍କ ଆୟ ସୁରକ୍ଷିତ ରହିବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।